ହାଏ, ମୁଁ ଆକାଂକ୍ଷା and welcome to my channel, My Kitchen My Story। ଆଜି ସେୟାର କରୁଛି ଓଡ଼ିଆମାନଙ୍କର ଗୋଟେ ଫେଭରେଟ୍ ବେସର। ବହୁତ ସାରା ଚିକେନ୍ ବେସରର ରେସିପି ଟ୍ରାଏ କଲା ପରେ ସେୟାର କରୁଛି the best chicken ବେସର। ଅବଶ୍ୟ ଟ୍ରାଡ଼ିସନାଲ୍ ପଦ୍ଧତିରୁ ଟିକେ ରେସିପିଟା ଭିନ୍ନ, ବଟ୍ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିକି ଦେଖନ୍ତୁ ତ। ମଷ୍ଟର୍ଡ଼ ପେଷ୍ଟ ବନେଇବା ପାଇଁ 2 ସ୍ପୁନ୍ କଳା ସୋରିଷ, 1 ସ୍ପୁନ୍ ଧଳା ସୋରିଷକୁ ଭିଜେଇକି ରଖିଦେଇଛି କିଛି ଟାଇମ୍। ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଏନଫ୍। ମୋ ପାଖରେ ବସ୍ ଛୋଟ ପିଆଜ ଥିଲା, ତ ମୁଁ 5ଟା ଛୋଟ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। 500 ଗ୍ରାମ ଚିକେନ୍ ନେଇଛି ଆଉ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ, ସଲ୍ଟ, ଲଙ୍କାଗୁଣ୍ଡ ଆଡ଼୍ କରିବା, half spoon sugar and 2 spoon ଦହି। ଚିକେନ୍କୁ ଭଲ ଭାବେ ଗୋଳେଇ ମିନିମମ୍ ଅଧ ଘଣ୍ଟାରୁ ଘଣ୍ଟେ ଛାଡ଼ି ଦିଅନ୍ତୁ। ଯଦି ରାତିରୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେଉଛନ୍ତି ତ ଆହୁରି ଭଲ, ତା'ର ଟେଷ୍ଟ ଆହୁରି ଭଲ ଆସିବ। ଚିକେନ୍କୁ ମ୍ୟାରିନେଟ୍ କରିବା ଘଣ୍ଟେ ହେଇଗଲାଣି। ଏବେ ବେସର ପାଇଁ ପେଷ୍ଟ ବନେଇବା। ବେସର ପାଇଁ ଭିଜା ଯାଇଥିବା ସୋରିଷରେ ଆଡ଼୍ କରିଛି 15-20ଟାରୁ ରସୁଣ ଆଉ 4-5ଟା କଞ୍ଚା ଲଙ୍କା। ସବୁକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ମଷ୍ଟର୍ଡ଼ ବେସ୍ ବନେଇଦେଲି। ଏବେ କଡ଼େଇରେ ସୋରିଷ ତେଲ ଗରମ କରି ଆଡ଼୍ କଲି କଟା ପିଆଜ। ଏଇ ରୋଷେଇରେ ତେଲ ମାତ୍ରା ଟିକେ ଅଧିକ ଦେଲେ ଖାଇବାକୁ ଭଲ ଲାଗିବ। ପିଆଜର ପାଣି ଅଂଶ ଚାଲିଯିବା ଯାଏ ଫ୍ରାଏ କରି ଆଡ଼୍ କରିଦେଇଛି ମ୍ୟାରିନେଟେଡ଼ ଚିକେନ୍। ଚିକେନ୍କୁ ତେଲରେ ଭଲସେ ମିଶାଇ ଘୋଡ଼େଇ ଦେଇଛି 10ରୁ 12 ମିନିଟ୍। 10-12 ମିନିଟ୍ ପରେ ଚିକେନ୍ ଏବେ 40ରୁ 50% ହେଇଯାଇଛି। ତ ଏବେ ଏଥିରେ ଆଡ଼୍ କଲି ମଷ୍ଟର୍ଡ଼ ପେଷ୍ଟ। ଏବେ ମଷ୍ଟର୍ଡ଼ ପେଷ୍ଟ ଆଉ ଚିକେନ୍କୁ ଭଲ ଭାବେ ଗୋଳେଇ କୁକ୍ ହେବାକୁ ଦେବା 10ରୁ 15 ମିନିଟ୍। ହଁ, ଆଉ ଏଇ ପୁରା ପ୍ରୋସେସ୍ଟା ମୁଁ କରିଛି ମିଡ଼ିୟମ୍ ଫ୍ଲେମ୍ରେ। 15 ମିନିଟ୍ସ ପରେ ଚିକେନ୍ ଏବେ 90% ହେଇଯାଇଛି। 4-5ଟା କଞ୍ଚା ଲଙ୍କା ଆଡ଼୍ କରିଦେଲି ଗ୍ରେଭିଟା ସୁନ୍ଦର ଦେଖାଯିବା ପାଇଁ। ଏବେ ଗ୍ରେଭିକୁ ଆଉ ଟିକେ କୁକ୍ କରିନେବି। ଏବେ ଗ୍ରେଭି ପାଇଁ ନିଜ ହିସାବରେ ଆଡ଼୍ କରିଦିଅ ପାଣି ଆଉ ଟିକେ ଲୁଣ ନିଜ ସ୍ୱାଦ ଅନୁସାରେ। ଚିକେନ୍ 2 ଟୁ 3 ମିନିଟ୍ସ ଫୁଟିଗଲା ପରେ ରେଡ଼ି ହେଇଯିବ ଚିକେନ୍ ବେସର ମୋ ଷ୍ଟାଇଲରେ। ଥିଲା ନା ବହୁତ ସିମ୍ପଲ୍? ବନେଇକି ମୋତେ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି। Please subscribe if you like the video ଆଉ କମେଣ୍ଟ କରନ୍ତୁ ଆପଣଙ୍କର ଫେଭରେଟ୍ ବେସର କେଉଁଟା।